ଆଏ ମାସକ ପରେ ଆଉ ଥବ ନା ନାଇଁ ମୋଦି ସରକାର ଦେଖ ଢାଲି କହୁଛି ଢାଲି କହିବି ଏଠି ମୋହନ ମାଝିଟି ଭଲ ଲୋକ ନିରୀହ ଲୋକ ଅନେଷ୍ଟ ଲୋକ ଆଏ ମୋହନ ତମେ କାହା କଥା ଶୁଣନି ଆମ କଥା ଶୁଣିଲ ବିଜୁ ପଟ୍ଟନାୟକ ନାଁରେ ଯେଉଁ କ୍ରୀଡ଼ା ଆୱାର୍ଡ଼ଟା ଚେଞ୍ଜ କରିଥିଲ ଆମେ କହିଲୁ ଚେଞ୍ଜ କରିଦେଲ ବଢ଼ିଆ କାମ କଲ ଆହାର ବନ୍ଦ କରିଗଲୁ ବସିଥିଲ ଆମେ କହିଲୁ ଭଲ କଲ ପପୁଲାର ସ୍କିମ୍ ବନ୍ଦ କରନି କାଳିଆ ଯୋଜନା ନାଁ ଚେଞ୍ଜ କରିଛ ଭଲ କଲ ସିଏ କ'ଣ ହଲଚଲ କରିବ ନବୀନ ପଟ୍ଟନାୟକ ଶାବଳ ଭଳିଆ ଇଏ ତାର ଛୁଞ୍ଚି ବିକି କାମକୁ ନୁହଁ ଇଏ ଗୋଟାଏ ଆରେ କମେ ଆସ୍ତେ ଆସ୍ତେ ଲୋଭେଇକି ଆଉ ନେବେ ତାଙ୍କର ସର୍ଟ ହେଉଛି ପାଞ୍ଚଟା ଏମ୍ପି ଗୋଟେ ନେବେ ଆଉ ସେଯା ମୋଦି ରହିବେନି ମୋଦି ଯେଉଁ କ୍ରୀଡ଼ା ନେଲେ ନିଜ ପିଚାକୁ ମମତା ମହନ୍ତକୁ ନେଇ ଏଇ ଅଳ୍ପ ଭିତରେ ଭାରତ ସରକାର ଭୁଶୁଡ଼ିବ ଅପେକ୍ଷା କର।